Back to my vlog. ତ ଆପଣମାନେ ଦେଖୁଛନ୍ତି ମୋ ବ୍ଲଗିଂ ଚ୍ୟାନେଲକୁ। ମୋର ଏଇ ବ୍ଲଗିଂ ଚ୍ୟାନେଲରେ ଏଇ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇବାକୁ ଯାଉଛି। ଆଜି ମୁଁ ବନେଇବାକୁ ଯାଉଛି କୋଲ୍ଡ କଫି। ତ let's go. ତ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ଗିନା ନେଇଯାଇଛେ। ସେଥିରେ ଆମେ 2 ଚାମଚର ଚିନି ପକାଇଦେବା। ଦେଖନ୍ତୁ, 2 ଚାମଚ ଚିନି ପକାଇଦେଲେ। ମୁଁ ନେଇଛି ଏଥିରେ ତିନୋଟି କଫି ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ନେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ବର୍ତ୍ତମାନ କଫିକୁ ପକାଇ ଦେଉଛି ଏଥିରେ। ତ କଫି ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ସାରିଲିଣି ଯୋଡ଼େ କଫି। ଆଉ ଗୋଟେ କଫି ବଳିଛି, ତାକୁ ବି ମଧ୍ୟ ପକାଇଦେବେ। ଏଇଠି ଆଉ ଗୋଟେ କଫି ପକାଇଦେଲି। ତ ୟା ପରେ ନେକ୍ସଟ ଆମେ ଯେଉଁ ଗ୍ଲାସ୍ ପାଣି ଅଛି ଆମର, ଥଣ୍ଡା ପାଣି, ତାକୁ ଆମେ ଏଇ ୟା ଭିତରେ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି ଥଣ୍ଡା ପାଣି ପକାଇଦେଲି। ଏହାପରେ ଆମେ 2ଟା ବରଫ କି ଆପଣଙ୍କ ଇଚ୍ଛା, ଆପଣ 2ଟା କି 3ଟା ନେଇପାରିବେ। ଛୋଟ ଛୋଟ ହେଲେ 2 3ଟା। ତେଣୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିବା। ତ ଆପଣମାନେ ଦେଖୁଛନ୍ତି ତ, ଆମର ଏଇଠି କିଛି କଫି ଆମେ ବନେଇଲା ବେଳେ ଢଳି ଯାଇଛି, କାରଣ ଏଇଟା ଟିକେ ଉପରଟା ଟିକେ ଭଲରେ ଦିଆଯାଇନଥିଲା। ତେଣୁ ଦେଖନ୍ତୁ, ବର୍ତ୍ତମାନ ପୁରା ଏବେ ପୁରା ବନିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଗୋଟେ କାଚ ବାଉଲକୁ ମୁଁ ଏଇଟା ଢାଳିଦେଲି। ତା ସହିତ ଆମେ କ୍ଷୀର ନେଇଥିଲେ, କ୍ଷୀରକୁ ମିଶାଇ ଦେଲେ, ତାପରେ ବରଫ ପକାଇଦେଲେ। ତ ବର୍ତ୍ତମାନ ୟାକୁ ଆମେ ଭଲରେ ମିକ୍ସିଂ କରିଦେବା। ମିକ୍ସିଂ କରିସାରିଲା ପରେ ଇଏ ପୁରା ଆମର ରେଡ଼ି ହେଇଯିବ। କୋଲ୍ଡ କଫି ପୁରା ରେଡ଼ି ଆମର ହେଇଯିବ। ତ ଆମର ରେଡ଼ି ହେଇଗଲା କୋଲ୍ଡ କଫି।